ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ତଥା ମାଣବସା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସକ୍ସେସ୍ ଲାଇଫଷ୍ଟାଇଲ୍ ହବ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ଯିଏକି ପ୍ରାୟ ପ୍ରତ୍ୟେକ ହିନ୍ଦୁମାନଙ୍କର ଘରେ ପୂଜା ପାଆନ୍ତି ଏବଂ ସେ ଭଗବାନ ବିଷ୍ଣୁଙ୍କର ପତ୍ନୀ। ଏ ସଂସାରର ନିୟମ ହେଉଛି, ଏଠାରେ ସମସ୍ତ ପ୍ରକାର କାର୍ଯ୍ୟ ତଥା ବ୍ୟାପାର, ଟେକ୍ନୋଲୋଜି, ଆବିଷ୍କାର, ଉଦ୍ଭାବନ, ଇଭିନ୍ ଅନ୍ୟର ଉପକାର, ଧର୍ମ କାର୍ଯ୍ୟ, enterprise, comfortable life, banks, industries, investment, travel, education, income tax, ସବୁକିଛି କେବଳ ଏଇ ଟଙ୍କା ପଇସା ବା ଧନରେ ସମ୍ଭବ ହୋଇଥାଏ। ସବୁ କାର୍ଯ୍ୟର ମୂଳ ହେଉଛି ଧନ। ଧନ ଥିଲେ କମ୍ ପ୍ରୟାସରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ସମସ୍ତ ସୁଖ ସୁବିଧା ଧନ ଦ୍ୱାରା ସମ୍ଭବ। ଧନ ହିଁ ମଣିଷର ପ୍ରକୃତ ବନ୍ଧୁ, ଯାହାର ଉପସ୍ଥିତିରେ ସଂସାରର ସବୁ ପ୍ରାଣୀ ଅନୁରାଗ କରୁଥିବେ ଏବଂ ଅନୁପସ୍ଥିତିରେ ମୁହଁ ମୋଡ଼ି ଚାଲିଯିବେ। ବିପଦ ଏବଂ ଦୁଃଖ ସମୟରେ ଧନ ହିଁ ମଣିଷର କାମରେ ଆସିଥାଏ। ଆମର ବୈଦିକ ଶାସ୍ତ୍ରରେ କୁହାଯାଏ, ଲକ୍ଷ୍ମୀ ଚଞ୍ଚଳା। Lakshmi likes to move. କିନ୍ତୁ ମୂଳ କଥା ହେଉଛି, ଯଦି ପରିଶ୍ରମ, ବୁଦ୍ଧି ଏବଂ କାର୍ଯ୍ୟ କରିବାର କ୍ଷମତା ବଳବତ୍ତର ରହିଥିବ, ତେବେ ଲକ୍ଷ୍ମୀ ମଧ୍ୟ ସ୍ଥିର ହୋଇ ରହିପାରିବେ। Knowledge is power. ସେଇଥିପାଇଁ କୁହାଯାଏ, ବୁଦ୍ଧି ଯାହାର ବଳ ତାହାର। ଲକ୍ଷ୍ମୀଙ୍କର ବ୍ଲେସିଂ ପାଇବାକୁ ହେଲେ ଆମକୁ ବିଦ୍ୟାଦାତ୍ରୀ ଅର୍ଥାତ୍ ଡିଭାଇନ୍ ଗଡ଼େସ୍ ସରସ୍ୱତୀଙ୍କର ବ୍ଲେସିଂ ନିହାତି ଦରକାର। କିନ୍ତୁ ଆମେ ନଲେଜ୍ କହିଲେ ଏହା କେବଳ କୌଣସି ୟୁନିଭର୍ସିଟି ଡିଗ୍ରୀ ମଧ୍ୟରେ ସୀମିତ ନୁହେଁ। ଆମେ ଯଦି ବର୍ତ୍ତମାନ ପରିସ୍ଥିତିରେ ଦେଖିବା, ବିଲ୍ ଗେଟ୍ସ, ମାର୍କ ଜୁକରବର୍ଗ, ଇଏ ହେଉଛନ୍ତି ଟପ୍ 10 ରିଚେଷ୍ଟ ପିପୁଲରେ ଆସୁଛନ୍ତି, କିନ୍ତୁ ଏମାନେ କଲେଜ ଡ୍ରପ୍ ଆଉଟ୍ ଥିଲେ। ଯେତେବେଳେ ଟଙ୍କା ପଇସା କଥା ଆସେ, ଏ ତିନିଟା ଜିନିଷ, ଆର୍ନିଂ, ସ୍ପେଣ୍ଡିଂ ଆଉ ସେଭିଂ, ଏସବୁ ଆସୁଛି। ତେବେ ଅର୍ଥ ରୋଜଗାର କରିବାକୁ ହେଲେ ମୂଳ ଜିନିଷ ହେଉଛି କୌଣସି ଏକ ବିଷୟରେ ସ୍କିଲ୍ ଦରକାର। ଏହା କିଛି ବି ହେଇପାରେ। ସେଇଥିପାଇଁ କୁହାଯାଏ, जो भी करो, कमाल का करो, ରାଇଟ୍? ସୋ ନିଜ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ, ଭାଗ୍ୟ ନିଶ୍ଚିତ ବଦଳିବ। Discover yourself. An investment in knowledge pays the best interest, right? And also said that in a house where there is no arguments between husband and wife, the presence of goddess Lakshmi is certain. ଯେଉଁଠାରେ ଦାମ୍ପତ୍ୟ ଜୀବନରେ କେବେ ହେଲେ କଳହ ସୃଷ୍ଟି ହୁଏ ନାହିଁ, ସେଠାକୁ ଲକ୍ଷ୍ମୀ ଦେବୀ ସ୍ୱୟଂ ଆସିଥାନ୍ତି। ସୋ ସେଇଥିପାଇଁ ଆମର ଯେପରି ଟଙ୍କା ପଇସା ରୋଜଗାର କରିବା ଦରକାର, ସେହିପରି ପାରିବାରିକ ସମ୍ବନ୍ଧ ଠିକ୍ ରହିବା ନିହାତି ଦରକାର। ଆମର ବୈଦିକ ସ୍କ୍ରିପ୍ଚର କୁହନ୍ତି, ଲକ୍ଷ୍ମୀ କେଉଁଠି ଅଟକି ରୁହନ୍ତି, କେଉଁ ସ୍ଥାନରେ? ତାଙ୍କର ସବୁଠାରୁ ପ୍ରିୟ ସ୍ଥାନ ହେଉଛି କ୍ଲିନଲିନେସ୍, ଯେଉଁଠି ଶୁଦ୍ଧିକରଣ, ଯେମିତି ଆମେ ଠିକ୍ ମାଣବସା ପୂର୍ବରୁ ଘରର ଶୁଦ୍ଧିକରଣ କରିଥାଉ। ଏବଂ ଆଉ ଗୋଟେ ହେଉଛି ଲକ୍ଷ୍ମୀଙ୍କର ଶତ୍ରୁ ଅପରିଷ୍କାର, ଅପରିଚ୍ଛନ୍ନ ଏବଂ ଲେଜିନେସ୍, ଆଳସ୍ୟ। ଏହା ଲକ୍ଷ୍ମୀଙ୍କର ଶତ୍ରୁ ଅଟେ। ସେଠାରେ ଲକ୍ଷ୍ମୀ ରୁହନ୍ତି ନାହିଁ। ତେଣୁ ଆମକୁ ଜୀବନରେ ଉନ୍ନତି କରିବାକୁ ହେଲେ ଆମକୁ ଆଳସ୍ୟ ତ୍ୟାଗ କରିବା ଉଚିତ, ଠିକ୍ ନା ନାହିଁ? So we pray for wealth, success and happiness. Thank you so much. ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଭରପୁର କଣ୍ଟେଣ୍ଟ ମିଳିବ ଏହି ଚ୍ୟାନେଲରେ। ନିଶ୍ଚିତ ଭାବରେ ଯୋଡ଼ି ହେଇ ରୁହ।